ଗୋଟିଏ ଦୂର ଜଙ୍ଗଲରେ ରାଜୁ ଆଉ ସୁମିତ୍ରା ଛୋଟିଆ ଘର କରି 2 ଜଣ ରହୁଥାନ୍ତି। ସାଙ୍ଗମାନେ, ଯଦି ତୁମକୁ ମୋ ଭିଡ଼ିଓ ଭଲ ଲାଗୁଥିବ ତାହେଲେ ଲାଇକ୍ କରି, କମେଣ୍ଟ କରି, ସବସ୍କ୍ରାଇବ୍ କରିବାକୁ ଜମାରେ ବି ସାଙ୍ଗମାନେ ଭୁଲିବେ ନାହିଁ। ରାଜୁର ଗୋଟେ ଗାଈ ଥିଲା। ସେ ଗାଈର ନାଁ ହେଉଛି ବଉଳା। ରାଜୁ ତା ବଉଳା ଗାଈରୁ କ୍ଷୀର ଦୁହିଁ ପ୍ରତିଦିନ ବଜାରକୁ ବିକ୍ରି କରିବାକୁ ଚାଲିଯାଏ। କ୍ଷୀର ନିଅ କ୍ଷୀର, କ୍ଷୀର ନିଅ କ୍ଷୀର, ବଉଳା ଗାଈର କ୍ଷୀର, ଏମିତି ରାଜୁ ଦିନସାରା ବିକୁଥାଏ। ରାତି ହେଲା କିଣି ଦାନା ନେଇ ତାଙ୍କ ଘରକୁ ଫେରିଯାଏ। ବଉଳା ଗାଈ, ତୁ ଏଇଠି ଥା, ମୁଁ ଟିକେ ଘରୁ ଆସେ। ନାଇଁ ରାଜୁ ଭାଇ, ମୋତେ ବହୁତ ଜୋର ଭୋକ ଲାଗିଲାଣି। ତୁମେ ମୋତେ ଖାଇବା ଦେଇକି ତୁମ ଘରକୁ ଯାଅ। ହଉ ତାହେଲେ ଦଉଛି ମୁଁ, ରୁହ। ଏମିତି କିଛି ଦିନ ବିତିଯାଏ। ଦିନେ ବଉଳା ଗାଈ ରାଜୁକୁ କୁହେ, ରାଜୁ ଭାଇ, ଆଜି ମୋ ପେଟରେ ବହୁତ ଯନ୍ତ୍ରଣା ହେଉଛି। ପ୍ରାୟ ଜଣାଯାଉଛି ଆଜି ମୋ ପିଲା ଜନ୍ମ ହେବ। ତୁମେ ଆଜି କୁଆଡ଼େ ଯାଅନି, ମୋ ପାଖରେ ତୁମେ ରୁହ। ହଉ ଠିକ୍ ଅଛି ବଉଳା, ମୁଁ ଆଜି କୁଆଡ଼େ ଯିବିନି, ତୋ ପାଖେ ପାଖେ ମୁଁ ରହିବି। ଏମିତି ତାଙ୍କ ସହ କିଛି ସମୟ ବିତିଯାଏ। ବଉଳା ଗାଈ କିଛି ସମୟ ପରେ ବହୁତ ସୁନ୍ଦର ପିଲାଟିଏ ଜନ୍ମ କରେ। ରାଜୁ ବହୁତ ଖୁସି ହୋଇଥାଏ। ଏମିତି କିଛି ସମୟ ବିତିଯାଏ। ଏମିତି ବଉଳା ଗାଈର ଛୁଆ ବଡ଼ ହୋଇଯାଇ କ୍ଷୀର ଦେବାକୁ ବସେ। ଆଉ କ୍ଷୀର ଦୁହିଁ ରାଜୁ ମାର୍କେଟକୁ ନେଇକି ବିକିତେ ଚାଲିଯାଏ। ବଉଳା ଗାଈର କ୍ଷୀର ବିକି ଦିନସାରା ଥକି ପଡ଼ିଥାଏ। ଘରକୁ ଫେରିଆସି ଏହି ପଇସା ଦେଖି ବହୁତ ଖୁସି ହୋଇଥାଏ ଘରକୁ ଚଳାଇବା ପାଇଁ।